ଶ୍ରେଣୀ ଦ୍ୱିତୀୟ ପାଠ 4 ବିଷୟ ହଇଓ ସମୁଦି। ଦ୍ୱିପହର ବେଳା ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦି? ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା ସିଙ୍ଗଡ଼ା ଓ ଆଳୁଚପ୍ ଖାଇଲି। ସେଗୁଡ଼ାକ ବାସି ଜିନିଷ। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା। ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା। ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି। ଭଣ ଭଣ କରି ମାଛିଥିବେ ବସି। ଭୋକରେ ପଛକେ ଜୀବନ ହାରିବ। ସେପରି ଦରବ କେବେ ନ ଖାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।